କଥାରେ ଅଛି, ଚାଷ କାମ ଯାହାର କି ସୁଖ ତାହାର। ମାତ୍ର ସେଇ ଓଡ଼ିଆ ଢଗ ଦୁଇ ପଦ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଅଞ୍ଚଳର ଚାଷୀମାନଙ୍କ ପାଇଁ ଉପହାସ ସଦୃଶ ପାଲଟିଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ସହ ବର୍ଷା କାକରରେ ଯୁଝି ଅମଳ କରିଥିବା ଧାନ ମଣ୍ଡିରେ ବିକ୍ରି କରିପାରିଲି ମୁଣ୍ଡରେ ହାତ ଦେଇ ବସିଛି। ମଣ୍ଡିରୁ ଧାନ କେବେ ଉଠିବ, ତାର ଖାତାକୁ ଟଙ୍କା ଆସିବ, ସେ ନେଇ ଚିନ୍ତାରେ ବସିଛି ଚାଷୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ରହିଛି ମୋଟ 98,000 ହେକ୍ଟର ଚାଷ ଜମି। ସେଥିମଧ୍ୟରୁ 520 ଚାଷ ଜମି ଜଳସେଚିତ ଚାଷ ଜମି ହୋଇଥିବା ବେଳେ ବାକି 9280 ହେକ୍ଟର ଚାଷ ଜମି ଇନ୍ଦ୍ରଦେବଙ୍କ କୃପା ଉପରେ ନିର୍ଭର କରେ। ସେଥିମଧ୍ୟରୁ କୁହୁଡ଼ି, କୁଞ୍ଜୁରୀ ଓ ରତନପୁର ପଞ୍ଚାୟତରେ 500 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଚାଷୀର ଅମଳ ଭଲ ହୋଇଥିଲା। ରୋଗ ପୋକ ଦାଉ ସହ ହାତୀ ଦାଉ ପରେ ଯାହା ଫସଲ ବଞ୍ଚିଲା, ସେହି ଧାନ ଫସଲକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆଶା ବାନ୍ଧିଥିଲା ଚାଷୀକୁଳ। ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କୁହୁଡ଼ିଠାରେ ଏକ ଧାନ ମଣ୍ଡି ଖୋଲାଯାଇଥିଲା, ଧାନ ସଂଗ୍ରହ କରାଯାଇଥିଲା। ଏହି ଧାନ ମଣ୍ଡିରେ 411 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ 371 ଜଣ ଚାଷୀଙ୍କୁ ମଣ୍ଡି ପକ୍ଷରୁ ଟୋକନ ପ୍ରଦାନ କରାଯାଇ ଧାନ ସଂଗ୍ରହ କରାଯାଇଥିଲା। ଚାଷୀର ଆଦ୍ୟ ପରବ ଅକ୍ଷି ତୃତୀୟାରେ ଚାଷୀ ଅକ୍ଷି ମୁଠା ଅନୁକୂଳ କରି ଧାନ ବୁଣାବୁଣି କରିବାର ପରମ୍ପରା ଓଡ଼ିଶାରେ ରହିଛି। ଅକ୍ଷି ମୁଠି ଅନୁକୂଳ ହେବାର ସପ୍ତାହ ବିତିଲାଣି। ତେବେ ଏ ପର୍ଯ୍ୟନ୍ତ କୁହୁଡ଼ି ଧାନ ମଣ୍ଡିରେ ଚାଷୀମାନଙ୍କ ଶହ ଶହ ବସ୍ତା ଧାନ ପଡ଼ି ରହିଛି। କୁହୁଡ଼ି, କୁଞ୍ଜୁରୀ ଓ ରତନପୁର ଆଦି ତିନି ପଞ୍ଚାୟତରେ ହଜାର କୁଇଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଚାଷୀମାନଙ୍କ ଧାନ ଯଦି ମଣ୍ଡିରୁ ତୁରନ୍ତ ଉଠା ନଯାଏ, ତେବେ ଆଗକୁ ଚାଷବାସର ସମସ୍ୟା ନ ଉପୁଜିବ, ତାହା ସମୟ କହିବ। ବର୍ତ୍ତମାନ ଆମେ ଧାନ ମୁଠି ଅନୁକୂଳ କଲାଣୁ, ଧାନ ବୁଣିବା ପାଇଁ ପ୍ରସ୍ତୁତ ହେଲା ବେଳେ ସରକାରଙ୍କର ଏଇ ଯେଉଁ ନୀତି, ଏଣେ କହୁଛନ୍ତି ଧାନ ଦିଆଯିବ, ସେଣେ କହୁଛନ୍ତି ଧାନ ଆଉ ଦେବା ପାଇଁ ଆଶା କର ନାହିଁ, ନ ଦେବା ପାଇଁ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଇଏ ଆମର ଯେଉଁ ମଣ୍ଡିକୁ ଚଳାଉଛନ୍ତି, ଆମର ଯେଉଁ ସେକ୍ରେଟାରୀ, ସେ ମଧ୍ୟ ବିଚଳିତ, ତାଙ୍କ ଉପରେ ଚଢ଼ଉ କରୁଛନ୍ତି। ଆମେ ମଧ୍ୟ ବିଚଳିତ। ଆମେ ଧାନ ଗଣ୍ଡାକ ମଧ୍ୟ ଆମ ମୂଷା ଖାଉଛନ୍ତି। ଆମର ଗୋଦାମ ଘରେ ଧାନ ଗୁରେ ରହିଛି, ଆଉ ମଧ୍ୟ ଆମେ ଘରେ ମଧ୍ୟ ଧାନ କିଛି ରଖିଛୁ। ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା ନ କରି ତୁରନ୍ତ ଧାନ ମଣ୍ଡିରୁ ଧାନ ସଂଗ୍ରହ କରି ଚାଷୀମାନଙ୍କୁ ଧାନ ବଦଳରେ ଧନ ଦେବାକୁ ପ୍ରଶାସନ ନିକଟରେ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନ କରିବାକୁ ଓହ୍ଲାଇବେ ଚାଷୀମାନେ। ଧାନ ଗୁଡ଼ିକ କେମିତି ଯଦି ସରକାର ନେଇପାରନ୍ତେ, ତାହେଲେ ଚାଷୀମାନେ ବର୍ତ୍ତମାନ ସେ ଦୁଃଖ ଦୁର୍ଦ୍ଦଶାରୁ ନିବୃତ୍ତ ରହନ୍ତେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।